ଆଜି ଶୁଣିବା ଡକ୍ଟର ହରେକୃଷ୍ଣ ମହତାବଙ୍କ ଗାଁ ମଜଲିସ୍‌ରୁ ତିନି ଅଧ୍ୟାୟର ଦ୍ୱିତୀୟ ଅଧ୍ୟାୟ, ଶୀର୍ଷକ ନିର୍ଦ୍ଦଳୀୟ ରାଜନୀତି। ଏ ଦେଶରେ ଭୋଟ ପ୍ରଥା ଗତ କେତେ ବର୍ଷ ହେଲା ପ୍ରଚଳିତ ହୋଇଥିବାରୁ ରାଜନୀତି କହିଲେ କେବଳ ନିର୍ବାଚନକୁ ବୁଝାଉଛି, ନିର୍ବାଚନ କହିଲେ ଦଳୀୟ ରାଜନୀତିକୁ ବୁଝାଉଛି। ଯେଉଁ ଦେଶମାନଙ୍କରେ ନିର୍ବାଚନ ପ୍ରଥା ବହୁକାଳ ହେଲା ପ୍ରଚଳିତ ହେଲାଣି ସେଠି ଦଳୀୟ ରାଜନୀତି ଏତେ ପ୍ରବଳ ନୁହେଁ, ଯେପରି ଆମର ଏଠି। ଜାତୀୟ ସ୍ୱାର୍ଥ ପ୍ରତି ଦୃଷ୍ଟି ରଖି ପ୍ରତ୍ୟେକ ରାଜନୈତିକ ଦଳ ନିଜର ସ୍ୱାର୍ଥକୁ ସଂଯତ କରିବାର ଅଭ୍ୟାସ ଏ ଦେଶରେ ହୋଇନାହିଁ। କେତୋଟି ଉଦାହରଣ ଦେଲେ କଥାଟା ପୁରା ବୁଝା ପଡ଼ିବ। ଇଂଲଣ୍ଡରେ କୋଇଲା ଖଣି ଶ୍ରମିକମାନଙ୍କର ଧର୍ମଘଟ ଏପରି ଉତ୍କଟ ହେଲା ଯେ ସେଠାର ରକ୍ଷଣଶୀଳ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇ ସାନି ନିର୍ବାଚନ କରାଇଦେଲେ। ସାନି ନିର୍ବାଚନରେ କୌଣସି ଦଳ ସଂଖ୍ୟାଗରିଷ୍ଠ ହେଲେ ନାହିଁ, କିନ୍ତୁ ଶ୍ରମିକ ଦଳର ସଂଖ୍ୟା ଅନ୍ୟ ଦଳର ସଂଖ୍ୟାଠାରୁ ବେଶୀ ହେଲା। ଦାୟିତ୍ୱ ତୁଲାଇବାକୁ ହେବ ଏହି ବାଧ୍ୟବାଧକତା ଯୋଗେ ଶ୍ରମିକ ଦଳ ଅନିଚ୍ଛା ସହକାରେ ଶାସନର ଭାର ନେଲେ। ଏ ଶାସନ ବର୍ତ୍ତମାନ ଚାଲିଛି କାରଣ ଅନ୍ୟ ଦଳମାନେ ଏହାକୁ ଭାଙ୍ଗିଦେବାକୁ ଚେଷ୍ଟା କରୁନାହାନ୍ତି। ବାରମ୍ବାର ନିର୍ବାଚନ କରାଇବା ଜାତୀୟ ସ୍ୱାର୍ଥ ବିରୋଧୀ ବୋଲି ସବୁ ଦଳ ମନେ କରୁଛନ୍ତି। ଏ ଦେଶ ହୋଇଥିଲେ ଶ୍ରମିକ ଦଳ ଦେଶ ସମସ୍ୟା ପ୍ରତି ମନ ଦେବା ପରିବର୍ତ୍ତେ କେବଳ ନିଜର ସ୍ଥିତି ବଜାୟ ରଖିବା ପାଇଁ ଲାଗିଥାନ୍ତା। ଆମେରିକାରେ ନିକ୍ସନଙ୍କ ତ୍ରୁଟି ଯେତେବେଳେ ପଦାରେ ପଡ଼ିଗଲା ତାଙ୍କର ନିଜ ଦଳ ମଧ୍ୟ ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କଲେ, କାରଣ ସେଠାରେ ଦଳଗତ ସ୍ୱାର୍ଥ ଜାତୀୟ ସ୍ୱାର୍ଥର ବିରୋଧୀ ହୋଇଗଲା। ଜାତୀୟ ସ୍ୱାର୍ଥ ହେଉଛି ନ୍ୟାଯ୍ୟ ନିରପେକ୍ଷ ନିର୍ବାଚନ, ଦଳୀୟ ସ୍ୱାର୍ଥ ହେଉଛି ଯେକୌଣସି ଉପାୟରେ ନିର୍ବାଚନ ଜିତି ଶାସନ ଅଧିକାର କରିବା। ଆମର ଏ ଦେଶର ପରିସ୍ଥିତିକୁ ବିଚାର କଲେ ଜଣାଯିବ ଯେ ପଞ୍ଚାୟତଠାରୁ ଆରମ୍ଭ କରି ପ୍ରାଦେଶିକ ଶାସନ ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟ କରିବାର କଥା ସେଥିରେ ରାଜନୈତିକ ବିଚାର ପ୍ରାୟ କିଛି ନାହିଁ କହିଲେ ଚଳେ। କୃଷିର ଉନ୍ନତି, ଜଳସେଚନ, ଶିକ୍ଷା ବିସ୍ତାର, ଗ୍ରାମ ସଂଗଠନ ଇତ୍ୟାଦିରେ ରାଜନୈତିକ ବିଚାର କିଛି ନାହିଁ, କାରଣ ସବୁ ରାଜନୈତିକ ଦଳର ଏହିସବୁ ହେଉଛି କାର୍ଯ୍ୟକ୍ରମ। କେନ୍ଦ୍ର ଶାସନରେ ନୀତିଗତ କେତେକ ବିଷୟକୁ ବିଚାର କରାଯାଏ, ସେଠି ମତଭେଦ ହେବା ସ୍ୱାଭାବିକ। ଉଦାହରଣ ସ୍ୱରୂପ କୃଷି ପ୍ରତି ଗୁରୁତ୍ୱ ଦିଆହେବ କି ଶିଳ୍ପ ପ୍ରତି ଗୁରୁତ୍ୱ ଦିଆହେବ, ରୁଷିଆର ସହଯୋଗ ଖୋଜା ହେବ କି ଆମେରିକାର, ଏସବୁ ନୀତିଗତ ବିଚାରର ସମାଧାନ କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଯୋଜନା କମିଶନ ଦ୍ୱାରା ଦେଶର ଅର୍ଥନୀତି ପରିଚାଳିତ ହେଉଥିବାରୁ ପ୍ରାଦେଶିକ ଶାସନ ପକ୍ଷରେ ନୀତି ନିର୍ଣ୍ଣୟ କରିବାକୁ ବେଶୀ କିଛି ନାହିଁ। ଏହା ହେଲେ ମଧ୍ୟ ପଞ୍ଚାୟତଠାରୁ ଆରମ୍ଭ କରି ପ୍ରଦେଶ ପର୍ଯ୍ୟନ୍ତ ଏହିପରି ଦଳଗତ ପ୍ରତିଦ୍ୱନ୍ଦ୍ୱିତା ଓ ବିବାଦ, ଯେ କେବଳ ସେହି ବିବାଦ ହିଁ ହେଉଛି କାର୍ଯ୍ୟକ୍ରମ। ଭୂ ଉନ୍ନୟନ କାର୍ଯ୍ୟକ୍ରମ କେବଳ କଥାରେ ଓ ପ୍ରଚାରରେ ରହିଯାଉଛି, ନିର୍ବାଚନରେ ଜିତିବା ପାଇଁ ଦଳଗତ ବିବାଦ, ଜିତିସାରିଲା ପରେ କାର୍ଯ୍ୟକ୍ରମ ହୋଇଯାଇଛି ସେହି ବିବାଦକୁ ଜାରି ରଖି ପୁଣି ପରବର୍ତ୍ତୀ ନିର୍ବାଚନ ଜିତିବା। ଇତିମଧ୍ୟରେ କେବଳ ନିର୍ବାଚନ ପ୍ରସ୍ତୁତି ଛଡ଼ା ଅନ୍ୟ କିଛି କାର୍ଯ୍ୟକ୍ରମ ରହୁନାହିଁ। ଏଥିରେ ଦେଶର ଚିନ୍ତା କୁଆଡ଼େ ଗାଧେଇ ଯାଉଛି, କେବଳ ଦଳ ଚିନ୍ତା। ଦଳର ଲୋକଙ୍କୁ ଖୁସି କରି ରଖିବା, ଦଳ ପାଇଁ ଅର୍ଥ ସଂଗ୍ରହ କରିବା, ନିଜ ଦଳ ଜିତିଥିବା ନିର୍ବାଚନ ମଣ୍ଡଳୀ ପ୍ରତି ବେଶୀ ଦୃଷ୍ଟି ଦେଇ ହାରିଥିବା ନିର୍ବାଚନ ମଣ୍ଡଳୀଗୁଡ଼ିକୁ ଅବହେଳା କରିବା, ଏହିସବୁ ଦଳଗତ ରାଜନୀତିର ପରିଣାମ ହୋଇଛି। ଦଳଗତ ସ୍ୱାର୍ଥ ଏପରି ଭାବରେ କାର୍ଯ୍ୟ କରୁଛି ଯେ ମନୁଷ୍ୟ ଭିତରର ମାନବିକ ପ୍ରବୃତ୍ତିଗୁଡ଼ିକ ମଧ୍ୟ ମ୍ଳାନ ହୋଇଯାଉଛି। ଏଥିପାଇଁ କେବଳ ଶାସକ ଦଳ ଦାୟୀ ନୁହେଁ, ଏଥିପାଇଁ ସବୁ ଦଳ ଦାୟୀ। ଖାଦ୍ୟାଭାବ ଏ ତ ସବୁ ଦଳର ଚିନ୍ତାର ବିଷୟ ହେବା ଉଚିତ, କିନ୍ତୁ ତାହା ହୋଇପାରୁନାହିଁ। ଦୁର୍ଭିକ୍ଷରେ ଲୋକେ ମଲେ ମଧ୍ୟ ସମସ୍ୟାଟି ସାଧାରଣ ସମସ୍ୟା ବୋଲି ଗୃହୀତ ହେଉନାହିଁ। ଏହି ପରିସ୍ଥିତିକୁ ସୁଧାରିବାକୁ ହେଲେ ସାଧାରଣ ଲୋକଙ୍କ ଭିତରେ ଦଳଗତ ଦୃଷ୍ଟିକୋଣରୁ ସାଧାରଣ ସମସ୍ୟା ବିଚାର ନକରି ନିର୍ଦ୍ଦଳୀୟ ଭାବରେ ସବୁ କଥା ଭାବି ସ୍ଥିର କରିବାକୁ ସୁବିଧା ହେବା ଉଚିତ। ନିର୍ଦ୍ଦଳୀୟ ଭାବରେ ସମସ୍ୟାର ଅନୁଧ୍ୟାନ କଲେ ମଧ୍ୟ ସମାଧାନ ସମ୍ବନ୍ଧରେ ମତଭେଦ ଘଟିପାରେ, କିନ୍ତୁ ସେ ମତଭେଦ ଦଳଗତ ବିଚାରରୁ ହେବ ନାହିଁ। ଭାରତୀୟ ସମାଜ ଜାତି ଓ ଧର୍ମରେ ଏପରି ଛନ୍ଦି ହୋଇ ଯୁଗ ଯୁଗ ହେଲା ପଡ଼ିଛି ଯେ କିଛି ନ ବିଚାରି ଜାତି ବା ଧର୍ମ ଅନୁସରଣ କରିଚାଲିବା ହୋଇଯାଇଛି ଅଭ୍ୟାସ। ଜାତି ବା ଧର୍ମ ସାଙ୍ଗକୁ ବର୍ତ୍ତମାନ ଦଳ ଯୋଗ ଦେଇଛି।
ଏଥିରୁ ଜନମତକୁ ମୁକ୍ତ କରିବାକୁ ହେବ। ତା ନହେଲେ ଗଣତନ୍ତ୍ର ସୁପରିଚାଳିତ ହୋଇପାରିବ ନାହିଁ। ଏହା ହିଁ ନିର୍ଦ୍ଦଳୀୟ ରାଜନୈତିକ ମତବାଦ। ଶ୍ରୋତାବନ୍ଧୁ, ଏଇଠି ଶେଷ ହେଲା ଗାଁ ମଜଲିସ୍ରୁ ତିନି ଅଧ୍ୟାୟର ଦ୍ୱିତୀୟ ଅଧ୍ୟାୟ। ଏହି ଉପାଖ୍ୟାନଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।